ମଥୁରାପୁର ଦେବକୀ ମଧ୍ୟ ଦୁଇଟା ଅଛି ନା ତାକୁ ରଖିକିରି ସିଏ ଯାଇ ଯେତେବେଳେ ତାଙ୍କର ତ ସପ୍ତ କବାଟ କି ନାହିଁ ସିଏ ଯାଉଛି ବୋଲେ ସେଟା ଫିଟି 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 ଯାଉଛି ଗଲା ବେଳକୁ ମଧ୍ୟ ସେମିତି ଫିଟି ଫିଟି ଆଇଲା ଗଲା ବେଳକୁ ଫେରିଲା ବେଳକୁ ମଧ୍ୟ ସେମିତି ଫିଟି ଫିଟି ଏକା ଗଲା ବୋଲେ ଅମ୍ବିକାକୁ ଧରିକିରି ଯାଉଛି କି ନାହିଁ ଅମ୍ବିକାକୁ ଧରିକିରି ଯାଇକିରି ତାଙ୍କ କୂଳ ଭିତରେ ସିଏ ରଖିଦେଲା ଆରେ କୃଷ୍ଣ ଜନ୍ମ मुनि कहूँ परीक्षित बाबूरे कृष्णर जन्म रसलीला एमती जे प्रकृत में आमको मुनि कहूँ